ହାଇ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି କରିବା ମାଟି ହାଣ୍ଡିରେ ଚିକେନ୍ ଫ୍ରାଏ। ଦେଖନ୍ତୁ, ଚୁଲାରେ ମୁଁ ଗୋଟାଏ ମାଟି ହାଣ୍ଡି ବସେଇ ନେଇଛି। ତାପରେ କିଛି ସୋରିଷ ତେଲ ଆଡ଼୍ କଲି। ତାପରେ କାଟିକି ରଖିଥିବା ପିଆଜକୁ ଆଡ଼୍ କଲି। ତାକୁ ଭଲସେ ମିକ୍ସ କରିନେଲି। ତାପରେ ଚିକେନ୍ ଆଡ଼୍ କଲି। ତାକୁ ଭଲସେ ମିକ୍ସ କରିନେଲି। 5 ମିନିଟ୍ ପରେ ଚିକେନ୍ର ପାଣି ଶୁଖିଯାଇଛି। ମୁଁ ଅବିକା ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଚିକେନ୍ ମସଲା, ଧନିଆ ପାଉଡ଼ର ଆଡ଼୍ କଲି। ତାକୁ ଭଲସେ ମିକ୍ସ କରିନେଲି। ତାପରେ ଅଦା ରସୁଣ ପେଷ୍ଟକୁ ଆଡ଼୍ କଲି। ତାକୁ ଭଲସେ ମିକ୍ସ କରିନେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି। ତାକୁ ଭଲସେ ମିକ୍ସ କରିନେଲି। ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଜଷ୍ଟ ଟିକେ ପାଣି ଆଡ଼୍ କଲି। ତାକୁ ଏମିତି ଭଲସେ ମିକ୍ସ କରିନେଲି। 3 ମିନିଟ୍ ପରେ ଦେଖନ୍ତୁ, ଏଠି ଆମର ଚିକେନ୍ ଫ୍ରାଏଟି ରେଡ଼ି ହେଇଯାଇଛି। ମୁଁ ଅବିକା ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଦେଖନ୍ତୁ, କେତେ ବଢ଼ିଆ ବାସ୍ନା ଆସୁଛି, ସୁନ୍ଦର ଦେଖାଯାଉଛି। ଆପଣମାନେ ବି ନିଶ୍ଚୟ ଟ୍ରାଏ କରନ୍ତୁ।